ଏଠି ପ୍ରତି ତିନି ଜଣଙ୍କର ଜଣେ ମିଲେନିୟର, କାହାରିକୁ ଦେବାକୁ ପଡ଼େନି ଇନକମ ଟ୍ୟାକ୍ସ। ଏ କଥା ଦୁନିଆର ଦ୍ୱିତୀୟ ସବୁଠାରୁ କ୍ଷୁଦ୍ର ଦେଶର। ଆମେରିକା ଦୁନିଆର ସବୁଠୁ ବଡ଼ ଅର୍ଥନୀତି, କିନ୍ତୁ ପ୍ରତି ବ୍ୟକ୍ତି ଜିଡିପି ହିସାବରେ ଦେଖିଲେ ଏହା ଦୁନିଆର ବହୁ ପଛରେ ଅଛି। ଏହି ମାମଲାରେ ଏପରି ଏକ ଦେଶ ପ୍ରଥମ ସ୍ଥାନରେ ଅଛି ଯାହାକୁ ନକ୍ସାରେ ଖୋଜିବା ମଧ୍ୟ ସହଜ ନୁହେଁ। ଆମେ ୟୁରୋପୀୟ ଦେଶ ମୋନାକୋ କଥା କହୁଛୁ। ଭୂମଧ୍ୟ ସାଗରରେ ଇଟାଲୀ ଓ ଫ୍ରାନ୍ସ ମଧ୍ୟରେ ଥିବା ଏହି ଦେଶ କ୍ଷେତ୍ରଫଳ ହିସାବରେ ଦୁନିଆର ଦ୍ୱିତୀୟ ସବୁଠୁ କ୍ଷୁଦ୍ର ଦେଶ। ଏହା 1.95 ବର୍ଗ କିଲୋମିଟର ଏବଂ ଏହାର ଜନସଂଖ୍ୟା ପ୍ରାୟ 40,000। କିନ୍ତୁ ଏହି ଦେଶରେ ପ୍ରାୟ 1/3 ଜନସଂଖ୍ୟା ମିଲେନିୟର, ଅର୍ଥାତ୍ ପ୍ରତି ତିନି ଜଣଙ୍କ ମଧ୍ୟରୁ ଜଣଙ୍କ ସମ୍ପତ୍ତି $10,00,000 ଅଧିକ। ଦୁନିଆରେ ସବୁଠୁ ଅଧିକ କ୍ୟାପିଟାଲ GDP ମଧ୍ୟ ଏହି ଦେଶରେ ଅଛି। ଏଠାରେ ପ୍ରତି ବ୍ୟକ୍ତିଙ୍କ ଆୟ ପ୍ରାୟ 2 କୋଟି ଟଙ୍କା ରହିଛି। ଭାଟିକାନ ସିଟି ପରେ ମୋନାକୋ ଦୁନିଆର ଦ୍ୱିତୀୟ ସବୁଠୁ କ୍ଷୁଦ୍ର ଦେଶ। ଏ ଦେଶର ଅର୍ଥନୀତି ପର୍ଯ୍ୟଟନ ଉପରେ ନିର୍ଭର କରେ। ଏହା ସହ ଏହି ଦେଶ ନିଜର ବ୍ୟାଙ୍କିଂ ଉଦ୍ୟୋଗ ପାଇଁ ପ୍ରସିଦ୍ଧ। କୌତୂହଳର କଥା ଏହା ଯେ ଦେଶରେ କୌଣସି ଆୟକର ଟିକସ ବ୍ୟବସ୍ଥା ନାହିଁ। ଏଥିସହ ଇଣ୍ଡିଭିଜୁଆଲ୍ସ ଏବଂ କମ୍ପାନୀ ଉପରେ ମଧ୍ୟ ଟିକସ ବହୁତ କମ୍। ଏହି କାରଣରୁ ମୋନାକୋକୁ ଧନୀ ଲୋକଙ୍କ ମନପସନ୍ଦର ଠିକଣା କୁହାଯାଉଛି। ଏହି କ୍ଷୁଦ୍ର ଦେଶରେ ଫାଇନାନ୍ସିଆଲ ଏବଂ ବୀମା କମ୍ପାନୀ ଭର୍ତ୍ତି ରହିଛି। ଦେଶର GDPରେ ଏମାନଙ୍କର ଯୋଗଦାନ ଅଧିକ। ମୋନାକୋରେ ରିଅଲ ଇଷ୍ଟେଟ୍ର ମୂଲ୍ୟ ସବୁଠୁ ଅଧିକ ବୋଲି କୁହାଯାଏ। ମୋନାକୋକୁ ନେଇ ସବୁଠୁ ବଡ଼ କଥା ହେଉଛି ତା'ର କାସିନୋ କଲଚର। ସାରା ଦୁନିଆର ଲୋକ ଏହାର ମଜା ନେବା ପାଇଁ ଆସିଥାନ୍ତି। ପ୍ରସିଦ୍ଧ ମୋଣ୍ଟେ କାର୍ଲୋ କ୍ୟାସିନୋ ଏହି ଦେଶରେ ଅଛି। ଏହାକୁ 1865 ଆରମ୍ଭ କରାଯାଇଥିଲା। ମୋନାକୋ ଦୁନିଆର ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠିକଣା ମଧ୍ୟ। ଏଥିରେ ଫର୍ମୁଲା 1 ରେସ୍ର ଲୁଇସ୍ ହେମିଲଟନ୍, ଟେନିସ୍ ଷ୍ଟାର ନୋଭାକ୍ ଜୋକୋଭିକ୍ ଏବଂ ବ୍ରିଟିଶ ରିଟେଲ୍ ଟାଇକୋନ୍ ସର୍ ଫିଲିପ୍ ଗ୍ରୀନ୍ ସାମିଲ ଅଛନ୍ତି। ଏଠାରେ ହଲିଉଡ୍ର ବହୁ ଫିଲ୍ମ ମଧ୍ୟ ସୁଟିଂ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ News7 ଡିଜିଟାଲ।